ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ମିଠା ନାମରେ ମୋର ପ୍ରେଜ୍ ଲର୍ଡ଼। ଅନେକ ଦିନ ପରେ ପ୍ରଭୁ ମୋତେ ସୁଯୋଗ ଦେଲେ ପ୍ରଭୁଙ୍କର ବାକ୍ୟ ଠାରୁ ଆପଣମାନଙ୍କୁ ଉତ୍ସାହିତ କରିବା ନିମନ୍ତେ। ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟ କହିବାକୁ ଚାହେଁ ଯେ ନିରାଶ ନ ହୋଇ ଆଗକୁ ବଢ଼ିବା ବ୍ୟକ୍ତି ଆମମାନେ ହେବା ଆବଶ୍ୟକତା ଅଛି। ନିରାଶ ମାନେ କେଉଁମାନେ ହୁଅନ୍ତି? ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ଆଉ ଯେଉଁମାନେ ପ୍ରକୃତରେ ପ୍ରଭୁକୁ ଜାଣିଛନ୍ତି, ସେମାନେ ନିରାଶ ହେବେ ନାହିଁ। କାରଣ ନିରାଶକୁ ହରାଇବା ପରମେଶ୍ୱର, ରୋଗକୁ ହରାଇବା ପରମେଶ୍ୱର, ଅଭାବକୁ ହରାଇବା ପରମେଶ୍ୱର, ଅନାଟନକୁ ହରାଇବା ପରମେଶ୍ୱର, ମୃତ୍ୟୁକୁ ହରାଇବା ପରମେଶ୍ୱରଙ୍କ ସେବା ସେମାନେ କରୁଅଛନ୍ତି। ଏହା ସେମାନେ ବିଶ୍ୱାସ କରନ୍ତି ଆଉ ସେମାନେ କେବେ ହାରିବେ ନାହିଁ। ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟ କହିବାକୁ ଚାହେଁ ଯେ ଆଶା ସଦାସର୍ବଦା ଆମମାନେ ପ୍ରଭୁଙ୍କ ଠାରେ ରଖିବା ଆବଶ୍ୟକତା ଅଛି। କେଉଁ ପ୍ରକାର ଆଶା? ଯେ ଆମମାନେ ପ୍ରତ୍ୟେକ ପାପ ଠାରୁ ମୁକ୍ତ ହୋଇ ପ୍ରଭୁଙ୍କ ରାଜ୍ୟରେ ଆଗକୁ ବଢ଼ୁଥିବା ଆଶା, ଆଶୀର୍ବାଦର ଆଶା, ପାପ କ୍ଷମାର ଆଶା, ମୁକ୍ତିର ଆଶା। ଆଶା ଅନେକ ପ୍ରକାର ଲୋକମାନେ କରନ୍ତି, ସେଇ ଆଶା ମୁଁ କହୁନାହିଁ। ଆଜି ଆପଣମାନେ କେଉଁ ଆଶା ପ୍ରଭୁଙ୍କ ଠାରେ କରନ୍ତି, ତାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଜି ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ଗୀତ ମଧ୍ୟ ଗାଇଥାଉ, "ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ତୁମେ ମୋ ବିଶ୍ୱାସ ଭୂମି।" ଏଇ ଗୀତ ଆମେ ଗାଇଥାଉ। ମାତ୍ର ପ୍ରକୃତରେ ଆମେ ଯୀଶୁଙ୍କୁ ଆମର ବିଶ୍ୱାସ ଦୃଢ଼ ଭୂମି ଆମେ ବନାଇ ଅଛୁ କି? କ'ଣ ଆମେ ଭାଙ୍ଗି ପଡ଼ିଛୁ ଜୀବନରେ? ଯଦି ଆପଣମାନେ ଭାଙ୍ଗି ପଡ଼ିଅଛନ୍ତି, ପ୍ରଭୁ ଆଜି କହନ୍ତି ଆପଣମାନଙ୍କୁ ଯେ ଭାଙ୍ଗି ପଡ଼ିବାର ଆବଶ୍ୟକତା ନାହିଁ, ଚିନ୍ତିତ ହେବା ଆବଶ୍ୟକତା ନାହିଁ, ବ୍ୟତିବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ଆଜି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ପ୍ରିୟମାନେ, ପ୍ରଭୁ ଆଜି ଆପଣଙ୍କୁ କଥା କହିବାକୁ ଚାହାନ୍ତି। ପ୍ରିୟମାନେ, କ'ଣ ଆପଣ ହୃଦୟ ଖୋଲିବା ପାଇଁ ଚାହାନ୍ତି? କ'ଣ ଆପଣ ନିଜର ହୃଦୟ ଖୋଲି ପ୍ରଭୁଙ୍କୁ ମାଗିବାକୁ ଚାହାନ୍ତି? Praise the Lord. ଯଦି ଚାହାନ୍ତି, ପ୍ରଭୁ ଆପଣମାନଙ୍କୁ କଥା କହିବେ। ଆପଣମାନଙ୍କ ସହିତ ସେ ଆଗକୁ ଯିବେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବାକୁ ଚାହେଁ ଯେ ଆମେ ପ୍ରଭୁଙ୍କ ଠାରେ ଆଶା ରଖିବା ଆବଶ୍ୟକତା ଅଛି। ମୋ ସହିତ ଗୋଟେ ବାକ୍ୟ ପଢ଼ନ୍ତୁ, ଫିଲିପିଓ 4ର 6 ଆମେ ପଢ଼ିବା। ହାରି ଯାଇଥିବା ବ୍ୟକ୍ତିମାନଙ୍କ ନିମନ୍ତେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ। ଫିଲିପିଓ 4ର 6 ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବାକୁ ଚାହେଁ। "କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।" କୌଣସି ବିଷୟ ନିମନ୍ତେ ଆମେ ଚିନ୍ତିତ ହେବା ଆବଶ୍ୟକତା ନାହିଁ। ମାତ୍ର କି ପ୍ରକାର ଭାବରେ ଆମମାନେ ପ୍ରଭୁଙ୍କ ଚରଣରେ ଆସିବାର ଅଛି? ପ୍ରାର୍ଥନା ସହିତ, ବିନତି ସହିତ, ଧନ୍ୟବାଦ ରୂପକ ବଳି ନେଇକି ପ୍ରଭୁଙ୍କ ସାମ୍ନାରେ ଆମମାନଙ୍କର ନିବେଦନ ପ୍ରଭୁ ଈଶ୍ୱରଙ୍କ ଠାରେ ଆମେ ଜଣାଇବାର ଅଛି। ଆମ ଆଶା ଭରସା ପ୍ରଭୁ ଅଟନ୍ତି, ଆମ ଦୃଢ଼ ଭୂମି ପ୍ରଭୁ ଅଟନ୍ତି, ଆମମାନଙ୍କ ଭରସା ପ୍ରଭୁ ଅଟନ୍ତି। ତେଣୁକରି ଏଇଠାରେ ଆମେ ଦେଖୁଛୁ, ଫିଲିପିୟ ମଣ୍ଡଳୀକୁ କୁହାଯାଉଅଛି ଯେ ତୁମେ କୌଣସି ବିଷୟ ନିମନ୍ତେ, କୌଣସି ବିଷୟ, you should not worry about anything। ଆମେ କୌଣସି ବିଷୟ ନିମନ୍ତେ ଚିନ୍ତିତ ନ ହୋଇ ଆମେ ଆଶାର ସହିତ, ଭରସାର ସହିତ, ପ୍ରାର୍ଥନାର ସହିତ, ବିନତିର ସହିତ, ଧନ୍ୟବାଦ ସହ ପ୍ରଭୁଙ୍କ ପ୍ରାଙ୍ଗଣରେ ନିବେଦନ ନେଇକି ଆସିବାର ଅଛି। କେମିତି ଆସିବାର ଅଛି? ଆମେ କେମିତି ଆସୁଛୁ? ପ୍ରାର୍ଥନା ଗୃହକୁ ଆମେ ଯାଉଛୁ, ଆମେ କେମିତି ଯାଉଛୁ? କ'ଣ ନେଇକି ଯାଉଛୁ? ଗୀତ ସଂହିତା 100 ଆପଣମାନେ ପଢ଼ିଛନ୍ତି ଯେ enter। I will enter his gate with thanksgiving in my heart." ଆମେ ପ୍ରଭୁଙ୍କ ଗୃହରେ କି ପ୍ରକାର ଭାବରେ ଆସିବାର ଅଛି? ଧନ୍ୟବାଦ ରୂପକ ବଳି ନେଇ ପ୍ରଭୁଙ୍କ ଗୃହରେ ଆମେ ଉପସ୍ଥିତ ହେବା ଆବଶ୍ୟକତା ଅଛି। ଆଜି ଅନେକ ଲୋକ ପ୍ରଭୁଙ୍କ ଗୃହରେ ଏମିତି ବାହାରି ଆସିଥାନ୍ତି। ପ୍ରଭୁଙ୍କ ଗୃହର ଏଣ୍ଟ୍ରି କରିବା ପୂର୍ବରୁ।